ଦଧିବା ମନାୟ ନମଃ ବନ୍ଧୁ କେମିତି ଅଛନ୍ତି କମେଣ୍ଟରେ ଜୟ ହନୁମାନ ଜୟ ଶ୍ରୀରାମ ଲେଖି ଜଣାନ୍ତୁ କାରଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପରେ ହିଁ ବୁଝିପାରିବେ ଆସନ୍ତୁ ଜାଣିବା ଜଗନ୍ନାଥ ମନ୍ଦିରରେ ନେତ କ'ଣ ପାଇଁ ପବନର ବିପରୀତ ଦିଗରେ ଉଡ଼ିଥାଏ ଏ ରହସ୍ୟ ବିଷୟରେ ଜଗନ୍ନାଥ ମନ୍ଦିର ଉପରେ ଉଡ଼ୁଥିବା ଲାଲ ନେତ ସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ ଏହା କେଉଁ କାରଣରୁ ଉଡ଼ୁଥାଏ ଏ କଥା ବୈଜ୍ଞାନିକମାନେ କହିପାରିବେ କିନ୍ତୁ ଏପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇ ଅଛି ଏହି ନେତକୁ ପ୍ରତିଦିନ ସନ୍ଧ୍ୟା ସମୟରେ ମନ୍ଦିର ଉପରେ ଲଗାଇବାକୁ ଚଢ଼ୁଥିବା ବ୍ୟକ୍ତି ଓଲଟା ଚଢ଼ି ସେଠାକୁ ଯାଇଥାଏ ନେତ ପରିବର୍ତ୍ତନ କରିବା ପାଇଁ ଏହା ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟ କଥା ଅଟେ ଏହି ନେତ ମନ୍ଦିର ଉପରେ ଉଡ଼ୁଥିବା ବେଳେ ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଏ ଭକ୍ତ ଲୋକ ଏହି ନେତକୁ ଦେଖିବା କ୍ଷଣି ଘଡ଼ିଏ ଅଟକି ଯାଏ ଏହାକୁ ଅନେକ ଲୋକ ଦର୍ଶନ କରନ୍ତି ମଧ୍ୟ ନେତ ଉପରେ ଶିବଙ୍କ ଚନ୍ଦ୍ର ଅର୍ଥାତ୍ ଅର୍ଦ୍ଧଚନ୍ଦ୍ର କରାଯାଇଥାଏ ତେବେ ଏହି ନେତ ସମ୍ପର୍କରେ ପୌରାଣିକ କାରଣ କ'ଣ ଅଛି ପବନର ବିପରୀତ ଦିଗରେ ଉଡ଼ୁଥିବା ନେତର କାରଣ ହନୁମାନ ଅଟନ୍ତି ହନୁମାନ ଜଗନ୍ନାଥ କ୍ଷେତ୍ରର ଦଶ ଦିଗକୁ ରକ୍ଷା କରିଥାନ୍ତି ଏହି କାରଣରୁ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନରେ ହନୁମାନ ବାସ କରିଥାନ୍ତି ତେଣୁ ହନୁମାନ ଏଠାରେ ଅନେକ ପ୍ରକାରର ଚମତ୍କାରିତା ଦେଖାଇଥାନ୍ତି କିପରି ଦେଖନ୍ତୁ ସମୁଦ୍ର ନିକଟରେ ଜଗନ୍ନାଥଙ୍କର ମନ୍ଦିର କିନ୍ତୁ ମନ୍ଦିର ଭିତରେ ସମୁଦ୍ରର ଗର୍ଜନ ଶବ୍ଦ ଶୁଭେ ନାହିଁ ସମୁଦ୍ର ଗର୍ଜନ ଶବ୍ଦ ମନ୍ଦିର ବେଢ଼ା ମଧ୍ୟରେ ନ ଶୁଭିବାର କାରଣରୁ ନେତର ଦିଗ ମଧ୍ୟ ପବନର ବିପରୀତ ଦିଗରେ ଉଡ଼ିଥାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ନିଶ୍ଚୟ କରିନିଅନ୍ତୁ ବର୍ତ୍ତମାନ ତେବେ ଆସନ୍ତୁ ଆଗକୁ ଜାଣିବା ଦିନେ ମହର୍ଷି ନାରଦ ଭଗବାନ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚି ହନୁମାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କହିଥିଲେ ହନୁମାନ ନାରଦଙ୍କୁ କହିଲେ ଏବେ ପ୍ରଭୁ ବିଶ୍ରାମ କରୁଛନ୍ତି ଆପଣ ଅପେକ୍ଷା କରନ୍ତୁ ନାରଦ ଦ୍ୱାର ବାହାରେ ଅପେକ୍ଷା କରିବାକୁ ଲାଗିଲେ କିଛି ସମୟ ପରେ ନାରଦ ଦ୍ୱାର ଫାଙ୍କରେ ଲକ୍ଷ୍ୟ କଲେ ଶ୍ରୀ ଲକ୍ଷ୍ମୀଙ୍କ ସହ ଜଗନ୍ନାଥ ଉଦାସ ମନରେ ବସିଛନ୍ତି ନାରଦ ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ତାଙ୍କୁ ଉଦାସ ହେବାର କାରଣ ପଚାରିବାରୁ ଜଗନ୍ନାଥ କହିଥିଲେ କି ସମୁଦ୍ରର ଶବ୍ଦରେ ବିଶ୍ରାମ କେମିତି କରିହେବ ଏହି କଥା ନାରଦ ଫେରିବା ବେଳେ ହନୁମାନଙ୍କୁ କହିବାରୁ ହନୁମାନ କ୍ରୋଧିତ ହୋଇ ସମୁଦ୍ରକୁ କହିଲେ ତୁମେ ଏଠାରୁ ଦୂରକୁ ଫେରିଯାଅ ନହେଲେ ତୁମର ଗର୍ଜନ ଶବ୍ଦ ବନ୍ଦ କର କାରଣ ମୋର ପ୍ରଭୁ ତୁମ ଶବ୍ଦରେ ବିଶ୍ରାମ କରିପାରୁନାହାନ୍ତି ଏହା ଶୁଣି ସମୁଦ୍ରଦେବ ପ୍ରକଟ ହୋଇ କହିଲେ ହେ ମହାବୀର ହନୁମାନ ଏହି ଶବ୍ଦକୁ ବନ୍ଦ କରିବା ମୋର ସାଧ୍ୟ ନାହିଁ ଯେପର୍ଯ୍ୟନ୍ତ ପବନର ବେଗ ଗତି କରିବ ଶବ୍ଦ ସେ ପର୍ଯ୍ୟନ୍ତ ଯିବ ଆପଣଙ୍କୁ ଏଥିପାଇଁ ଆପଣଙ୍କ ପିତା ପବନଦେବଙ୍କୁ ଅନୁରୋଧ କରିବାକୁ ପଡ଼ିବ ଏହି କଥା ଶୁଣି ହନୁମାନ ନିଜର ପିତା ପବନଦେବଙ୍କୁ ଆହ୍ୱାନ କରି କହିଲେ ଯେ ଆପଣ ମନ୍ଦିର ଦିଗରେ ବହନ୍ତୁ ନାହିଁ ଏହି କଥାରେ ପବନଦେବ କହିଲେ ହେ ପୁତ୍ର ଏହା ସମ୍ଭବ ନୁହେଁ କିନ୍ତୁ ତୁମକୁ ଗୋଟିଏ ଉପାୟ ବତେଇବି ତୁମେ ମନ୍ଦିରର ଚତୁଃପାର୍ଶ୍ୱରେ ଧ୍ୱନିରହିତ ବାୟୁକୋଷୀୟ ବୃତ୍ତ ବା ବିବର୍ତ୍ତନ କରିବାକୁ ପଡ଼ିବ ହନୁମାନ ଏହି କଥା ବୁଝିଗଲେ ତେଣୁ ହନୁମାନ ନିଜର ଶକ୍ତି ଦ୍ୱାରା ନିଜକୁ ଦୁଇ ଭାଗରେ ବିଭକ୍ତ କରି ଏବଂ ପୁଣି ଏହି ବାୟୁଠାରୁ ପ୍ରଖର ଗତିରେ ମନ୍ଦିରର ଚତୁଃପାର୍ଶ୍ୱରେ ଚକ୍ର ମାରିବାକୁ ଲାଗିଲେ ଏହାଦ୍ୱାରା ବାୟୁର ଏପରି ଏକ ଚକ୍ର ସୃଷ୍ଟି ହେଲା ଯାହା ଫଳରେ ସମୁଦ୍ରର ଧ୍ୱନି ମନ୍ଦିରର ଭିତରକୁ ଯାଇପାରିଲା ନାହିଁ
ମନ୍ଦିରର ଚାରିପଟେ ଶବ୍ଦ ଘୁରି ବୁଲିଲା, ଯାହାଦ୍ୱାରା ମନ୍ଦିରରେ ଶ୍ରୀ ଜଗନ୍ନାଥ ଆରାମରେ ଶୋଇପାରିଲେ। ଏହି କାରଣରୁ ମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରିବା ସମୟରେ ପ୍ରଥମ ପାଦ ପ୍ରବେଶ କରିବା ଦ୍ୱାରା ଆପଣଙ୍କୁ ସମୁଦ୍ରର ଧ୍ୱନି ଶୁଭିବ ନାହିଁ। ସେହିପରି ମନ୍ଦିରରୁ ବାହାରକୁ ଆସିବା ସମୟରେ ସିଂହଦ୍ୱାରରୁ ଗୋଟିଏ ପାଦ ବାହାରକୁ ଆସିଲେ ଆପଣଙ୍କୁ ସମୁଦ୍ରର ଶବ୍ଦ ଶୁଣିବାକୁ ପାଇବେ। ଏହି କଥା ସନ୍ଧ୍ୟା ସମୟରେ ସ୍ପଷ୍ଟ ରୂପରେ ଅନୁଭବ କରାଯାଇପାରିବ। ସେହିଭଳି ସମୁଦ୍ର ନିକଟରେ ସ୍ୱର୍ଗଦ୍ୱାର, ଯେଉଁଠାରେ ମୋକ୍ଷ ପ୍ରାପ୍ତି ପାଇଁ ଶବ ଜଳାଯାଏ। ଏହି ଶବ ଦାହର ଗନ୍ଧ ମଧ୍ୟ ମନ୍ଦିରର ବାହାରେ ଜଣାପଡ଼େ। ତେଣୁ ହନୁମାନଙ୍କର ଅଦୃଶ୍ୟ ଶକ୍ତି କାରଣରୁ ଏପରି ଅନେକ ଘଟଣା ମଧ୍ୟରୁ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଲାଲ ପତିତ ପାବନ ନେତ ସର୍ବଦା ପବନର ବିପରୀତ ଦିଗରେ ଉଡ଼ୁଥାଏ। ଏହି ପତିତ ପାବନ ବାନା ଉଡ଼ିବାର ଦୃଶ୍ୟ ବହୁତ ମନମୁଗ୍ଧକର। ପତିତ ପାବନ ବାନା ଉପରେ ଶିବଙ୍କ ଚନ୍ଦ୍ର ଶୋଭା ପାଏ, ତେଣୁ ଏହାକୁ ଅନେକ ଲୋକ ଆନନ୍ଦରେ ଘଡ଼ିଏ ଦର୍ଶନ କରନ୍ତି। ଯଦି ମୋର ଏହି ଭିଡ଼ିଓ ଆପଣଙ୍କ ମନକୁ ପାଇଛି, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଏବଂ ଶେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।